ନମସ୍କାର କବି କହେ କବିତାରେ ମୁଁ ମନୋରଞ୍ଜନ ଷଡ଼ଙ୍ଗୀ ଆଜି ହେଉଛି ବିଶ୍ୱ ପରିବେଶ ଦିବସ ବା ଏନଭାରମେଣ୍ଟ ଡେ ଏହି ଉପଲକ୍ଷେ ଗୋଟେ ଛୋଟିଆ କବିତା ଭେଟି ଦେଉଛି କବିତାଟିର ଶୀର୍ଷକ ହେଉଛି ବୃକ୍ଷ ଜନ୍ମ ସିନା ମୋର ଏକ କ୍ଷୁଦ୍ର ଭ୍ରୂଣରୁ ମହତ ଥାଏ ମୋ ଲକ୍ଷ୍ୟ ବିଭିନ୍ନ ଆକାର ଛୋଟଠୁ ବିଶାଳ ନା ଅଟେ ମୋର ବୃକ୍ଷ ସବୁ ଜିମା ପୁଣି ଫୁଲେ ମନ ଟାଣି ଉଦ୍ଦେଶ୍ୟ ମାନବ କଲ୍ୟାଣ ଜାତି ଅପର୍ଯ୍ୟାପ୍ତ ସଂଖ୍ୟା ଗଣିତ ଘର ତ ମୋର ଅରଣ୍ୟ ବାଲୁକା ଚଟାଣ ପର୍ବତ ଶିଖର ଭୌଗୋଳିକ ବଂଶ ବିସ୍ତାର ପ୍ରଜାତି ମୋ ବିର୍ଣ୍ଣ ଔଷଧୀୟ ଗୁଣ ସେବା କରେ ମଣିଷର ପ୍ରାଚୀନ ମଣିଷ ମୋକଳତବାସ ବକଳ ଥିଲା ପରି ଧାନ ପ୍ରାଚୀନ ମଣିଷ ମୋକଳେତବାସ ବକଳ ଥିଲା ପରି ଧାନ ମୋଡାଳର ତଳ ଛାଇ ସୁଶୀତଳ ଆନନ୍ଦେ କରେ ସେ ଶୟନ ମୋ ଫୁଲର ସାଜ ମୋ ପତ୍ରର ସେଜ ମୋ ଫଳ କରଇ ଆହାର ମୋ ଫୁଲର ସାଜ ମୋ ପତ୍ରର ସେଜ ମୋ ଫଳ କରଇ ଆହାର ତୃପ୍ତି ଲାଗେ ଭାରି ସେବା ତାର କରି ଶ୍ରେଷ୍ଠ ସୃଷ୍ଟି ପ୍ରଭୁଙ୍କର ବିଷ ପାନ କରି ଅମ୍ଳ ଯାନ ଭରି ପ୍ରାଣୀ ରଖେ ସୁରକ୍ଷିତ ବିଷ ପାନ କରି ଅମ୍ଳ ଯାନ ଭରି ପ୍ରାଣୀ ରଖେ ସୁରକ୍ଷିତ ନାହିଁ ମୋର ଗର୍ବ ପ୍ରତିଦାନ ଲୋଭ ମୁଛାର ଗଛଟି ମାତ୍ର ମୁଛାର ଗଛଟି ମାତ୍ର ବାର୍ଦ୍ଧକ୍ୟ ଆସିଲେ ଥୁଣ୍ଟା ହୋଇଗଲେ କିବା ଦରକାର ମୋର ବାର୍ଦ୍ଧକ୍ୟ ଆସିଲେ ଥୁଣ୍ଟା ହୋଇଗଲେ କିବା ଦରକାର ମୋର ହସି ହସି ଝାସ ଦେହ ହୁଏ ଶୁଷ୍କ ଶେଷ ଇଚ୍ଛା ଜାଳେଣି ତୋହର ଶେଷ ଇଚ୍ଛା ଜାଳେଣି ତୋହର ଖରା ବର୍ଷା ଶୀତ ମୋ ସଙ୍ଗେ ଜଡ଼ିତ ପରିବେଶ କରେ ନିୟନ୍ତ୍ରଣ ଖରା ବର୍ଷା ଶୀତ ମୋ ସଙ୍ଗେ ଜଡ଼ିତ ପରିବେଶ କରେ ନିୟନ୍ତ୍ରଣ ମୋର ଉପସ୍ଥିତି ଭୌଗୋଳିକ ସ୍ଥିତି ଆଣେ ତାପେ ଚାପେ ସନ୍ତୁଳନ ଆଣେ ତାପେ ଚାପେ ସନ୍ତୁଳନ ଜନ୍ମ ଖାଦ୍ୟ ବସ୍ତ୍ର ବା ତାର ବାସ ଜନ୍ମ ଖାଦ୍ୟ ବସ୍ତ୍ର ବା ତାର ବାସ ହେଉ ଶେଷ ଯାତ୍ରା ତା ଶ୍ମଶାନ ଉତ୍ସର୍ଗ ମୋ ଅଙ୍ଗ ନୁହେଁ କେହି ସାଙ୍ଗ ସବୁଠି ମୋ ପ୍ରୟୋଜନ ସବୁଠି ମୋ ପ୍ରୟୋଜନ ଏତେ ସେବା ଦେଇ କରିପାରିନାହିଁ ମନକୁ ତାହାର ସନ୍ତୁଷ୍ଟ ଏତେ ସେବା ଦେଇ କରିପାରିନାହିଁ ମନକୁ ତାହାର ସନ୍ତୁଷ୍ଟ ମୋ ପକ୍ଷ ଛେଦନ ହୁଏ ପ୍ରତିଦିନ ଜୀବନ କରେ ମୋ ଅତିଷ୍ଟ ମୋ ପକ୍ଷ ଛେଦନ ହୁଏ ପ୍ରତିଦିନ ଜୀବନ କରେ ମୋ ଅତିଷ୍ଟ ମୋର ଘରେ ପଶି ପରିବାର ନାସି ହୁଏ ଚୋରା କାରବାର ମୋର ଘରେ ପଶି ପରିବାର ନାସି ହୁଏ ଚୋରା କାରବାର ପ୍ରଗତି ନାମରେ ସହରୀ ଢାଞ୍ଚାରେ ଜଙ୍ଗଲ ହୁଏ ପରିଷ୍କାର ଜଙ୍ଗଲ ହୁଏ ପରିଷ୍କାର ଚିନ୍ତୁ ନିତ ମୁହିଁ ଭାବିକି ମୋ ପାଇଁ ଯାସେ ବାରେ ମୁଁ ସମର୍ପିତ ଚିନ୍ତୁ ନିତ ମୁହିଁ ଭାବିକି ମୋ ପାଇଁ ଯାସେ ବାରେ ମୁଁ ସମର୍ପିତ ଅବୁଝା ମଣିଷ ଲୋଭର ପରଶ କରେ ମୋ ବଂଶ ନିପାତ କରେ ମୋ ବଂଶ ନିପାତ କାଳିଦାସ ପରି ଗୋଡ଼ରେ କୁରାଡ଼ି ବିନାଶ ଡାକେ ହାତ ଠାରି କାଳିଦାସ ପରି ଗୋଡ଼ରେ କୁରାଡ଼ି ବିନାଶ ଡାକେ ହାତ ଠାରି ମୋ ବଂଶ କୁମାରୀ ପର ପିଢ଼ି ପାଇଁ ହୋ ନା ସଂସାର ବୈରୀ ହୋ ନା ସଂସାର ବୈରୀ ହେ ମଣିଷଗଣ ବୃକ୍ଷ କଥା ଶୁଣ ହେ ମଣିଷଗଣ ବୃକ୍ଷ କଥା ଶୁଣ ଗଛ ଲଗାଇବା ଆସ ଗଛ ଲଗାଇବା ଆସ ବୃକ୍ଷର ସୁରକ୍ଷା ପ୍ରାଣୀଙ୍କର ରକ୍ଷା ନହେଲେ ତ ସର୍ବନାଶ ବୃକ୍ଷର ସୁରକ୍ଷା ପ୍ରାଣୀଙ୍କର ରକ୍ଷା ନହେଲେ ତ ସର୍ବନାଶ ନହେଲେ ତ ସର୍ବନାଶ ନହେଲେ ତ ସର୍ବନାଶ ନମସ୍କାର।